भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। जय मधुसूदन जय मधुसूदन जय मधुसूदन जय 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 मधुसूदन जय मधुसूदन जय मधुसूदन जय जय श्री मधुसूदन भज मधुसूदन चिंता मधुसूदन जय जय श्री मधुसूदन भज मधुसूदन चिंता मधुसूदन जय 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 मधुसूदन जय मधुसूदन जय मधुसूदन जय जय ମଧୁସୂଦନ ଯେଉଁଟି ଭଗବାନ କୃଷ୍ଣଙ୍କର ନାମ ରହିଛି ସେଠି ବାସ୍ତବରେ ମଧୁ ରହିଛନ୍ତି, ମଧୁ ମକ୍ଷିକା ମାନେ ରହିଛନ୍ତି। ମଧୁମକ୍ଷିକାର କାର୍ଯ୍ୟ କ'ଣ? ସିଏ ମହୁ ସଂଗ୍ରହ କରିବ, କିନ୍ତୁ ସେ ମହୁକୁ ସେ ନିଜେ ଖାଇଦେବନି, ସଂଗ୍ରହ କରିଥିବ କାହା ପାଇଁ? ଆମମାନଙ୍କ ପାଇଁ। ଭଗବାନ ଯେଉଁ ଯେଉଁ ସବୁ କଥା ଯେଉଁ ଯେଉଁ ଲୀଳା କରିଛନ୍ତି ସେ କାହା ପାଇଁ? ଆମମାନଙ୍କ ପାଇଁ। ଯଦି ଆମେମାନେ ସେଇ ମହୁକୁ ଭଲ ଭାବରେ ପାନ ନ କରିବା, ଇଏ ମହୁ ସେ ମହୁ ନୁହଁ, ଇଏ ହେଉଛି ସେଇ ମହୁ ଯେଉଁଠି ପ୍ରକୃତି ନିଜେ ଗୋଟେ ଗୋଟେ ଫୁଲରୁ ବସିକି ଟିକେ ଟିକେ ମହୁ ସଂଗ୍ରହ କରିକି ରଖିଥାନ୍ତି। ଅନେକ ସମୟରେ ଆମେ ଶୁଣୁ, କିଏ କିଏ ମଧ୍ୟ କୁହନ୍ତି ଯେ ଏଠୁ ମହୁ ମାରି ବାହାରିଲା, ସେଠି ବିଭୂତି ବାହାରିଲା, ସେଠି ଶିବଲିଙ୍ଗ ବାହାରିଲା, ସେଠି ଏଇଭଳି ସବୁ ଅନେକ କଥା ସମାଜ ଭିତରକୁ ଆସେ। କିନ୍ତୁ ଆପଣମାନେ ସେମାନଙ୍କୁ ସମାଲୋଚନା ଆମେ କରିବାନି, ଆମେ କାହିଁକି କାହୁ ସମାଲୋଚନା? ଆମେ ସେମାନଙ୍କୁ ପ୍ରଣାମ କରିବା, ଆପଣଙ୍କ ବାଟରେ ଆପଣ ରୁହନ୍ତୁ। କିନ୍ତୁ ଆପଣମାନେ କେବେ ହେଲେ ଭାବିବେନି ଯେ ବୋଧହୁଏ ଏଇସବୁ କଥା ହେଇପାରିବ। ହଁ, ମହାପୁରୁଷମାନେ ଥିଲେ ଏସବୁ କଥା କରୁଥିଲେ, କିନ୍ତୁ ସେମାନେ ଦେଖେଇବା ପାଇଁ କରୁନଥିଲେ। ଏସବୁ କଥା ପ୍ରକୃତି ପରା ସୃଷ୍ଟି କରିଛନ୍ତି ଭଗବାନ ନିଜେ ପରା। ନନ୍ଦ ଯଶୋଦା ଦେବକୀ ବସୁଦେବଙ୍କର ଗର୍ଭରୁ ଜନ୍ମ ହେଲେ, ସେମାନେ ଶୂନ୍ୟରୁ ଚାହିଁଥିଲେ। ସେ ଭଗବାନ କହିଲେ ନା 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 ନା, ମୋତେ କେହି ଜନ୍ମ କରିବିନି, ମୁଁ ଶୂନ୍ୟରୁ କଥାରେ ପଳେଇ ଆସିବି। ସେ କଥା ହେଇନି, ପ୍ରକୃତି ପୁରୁଷର ମିଳନରେ ଗୋଟିଏ ସନ୍ତାନ ସୃଷ୍ଟି ହେବ। ଏଠି ବିନା ପ୍ରକୃତିକୁ ନେଇକି ବିନା ନିଶ୍ୱାସ ନେଇକି ଗୋପାଳ ମଧ୍ୟ ବଞ୍ଚିପାରିବନି, ବିନା ଖାଇବାରେ ମଧ୍ୟ ଗୋପାଳ ବଞ୍ଚିପାରିବନି। ଏଇ ପ୍ରକୃତିକୁ ନେଇକି ଏଇ ସମାଜକୁ ନେଇକି ଆମେ ବଞ୍ଚିବା
ବଞ୍ଚିଛେ, ବଞ୍ଚିବାକୁ ମଧ୍ୟ ପଡ଼ିବ। ସେଥିପାଇଁ ଆମ ଭାରତବର୍ଷରେ ପୂଜା କରାଯାଏ, ଦେବତା ଦେବୀ ଦେବତାଙ୍କ ରୂପରେ ପ୍ରକୃତିଙ୍କୁ ପୂଜା କରାଯାଏ। ଆଉ ଗୀତା ମଧ୍ୟ ଲେଖିଲେ, ଗୀତା ମଧ୍ୟ କହିଲେ, ବାୟୁର୍ଯ୍ୟମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତୁଂ ପ୍ରପିତାମହସ। ବାୟୁର୍ଯ୍ୟମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତୁଂ ପ୍ରପିତାମହସ। ନମୋ ନମସ୍ତେ ସହସ୍ର କୃତ୍ୱା ପୁନଶ୍ଚ ଭିୟୋପି ନମୋ ନମସ୍ତେ। ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱା ପୁନଶ୍ଚ ଭିୟୋପି ନମୋ ନମସ୍ତେ। ଗୀତାର ଏ ଶ୍ଳୋକ ହେଉଛି ବହୁତ ପ୍ରଭାବଶାଳୀ ଶ୍ଳୋକ। ଯେତେବେଳେ ମହାବାତ୍ୟା ହେବ 1999 ମସିହା ପୂର୍ବରୁ, ବିଶ୍ୱପ୍ରେମୀ ଭଳିଆ ଆମର ଗୋଟେ ଆନନ୍ଦ ପ୍ରଭା ପତ୍ରିକା ଅଛି, ସେ ପତ୍ରିକାରେ ବାବା ଆଗତୁରା କହିଦେଇଥିଲେ, ବିଶ୍ୱପ୍ରେମୀ ଭଳିଆ କହିଥିଲେ ଯେ ଏଇ ଗୀତାର ଏହି ଶ୍ଳୋକଟିକୁ, ଏକାଦଶ ଅଧ୍ୟାୟରେ ଥିବା ଏହି ଶ୍ଳୋକଟିକୁ ଆପଣମାନେ ପଢ଼ିବେ, ଆପଣମାନେ ସ୍ମରଣ କରିବେ। ବାୟୁର୍ଯ୍ୟମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୁଂ ପ୍ରପିତା ମହସ୍ତ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱା ପୁନଶ୍ଚ ଭିୟୋପି ନମୋ ନମସ୍ତେ। ବାୟୁ, ଅଗ୍ନି, ବରୁଣ, ଆପଣ ହେଉଛନ୍ତି ସବୁ ପ୍ରକୃତିକ ପ୍ରାକୃତିକ ବିପର୍ଯ୍ୟୟ ଆସିବ ମାନେ ଏଇମାନଙ୍କ ଦ୍ୱାରା ହିଁ ଆସିବ। ବାୟୁ ଦ୍ୱାରା ଲଘୁଚାପ ଘନୀଭୂତ ହେବ, ବରୁଣଙ୍କ ଦ୍ୱାରା ତାହା ପ୍ରକାଶିତ ହେବ, ଏବଂ ବାୟୁ ତାପରେ ତାହା ଏଭଳି ଏକ ରୂପ ନେବ, ଗୋଟେ ପ୍ରଳୟ ସୃଷ୍ଟି କରିବ। ସୁନାମି ହେଲେ ବରୁଣ, ଯାହା ବି ଘଟିବ, ବିପର୍ଯ୍ୟୟ ଘଟୁଛି ମାନେ ସେମାନଙ୍କର ସାମର୍ଥ୍ୟ ରହିଛି। ଏଠି ଆମକୁ ବୁଝିବାକୁ ପଡ଼ିବ, ଆମକୁ ବିଚାର କରିବାକୁ ପଡ଼ିବ, ଏ ସମାଜ ଭିତରେ ଆମେ ଯେଉଁ କହୁଛେ ବଳବାନ ବଳବାନ ବୋଲି କହୁଛେ, ମୁଁ 10 ତାଲା ବିଲ୍ଡିଂ କରିବି, ସିଏ କିନ୍ତୁ ଖାଲି ମାଟିରେ ଖାଲି ଏମିତି ଟିକେ ଖାଲି ହଲିଯିବ, ସୁଜ କାହିଁ କ'ଣ ଘସିକି ଏମିତି ତଳେ ପଡ଼ିଯିବ, ଆଉ କିଛି ଦରକାର ନାହିଁ। ଶକ୍ତିଶାଳୀ ଆମେ ନୁହଁ, ଆମକୁ ମାନିବାକୁ ପଡ଼ିବ। ତମେ ଯାହାକୁ ମାନୁଛ ମାନ, କିନ୍ତୁ ମାନିବାକୁ ପଡ଼ିବ। ଆଉ ସେ ମାନ୍ୟତା ଆପଣ କାହାକୁ ଦେବେ? ଯାହାକୁ ଆପଣ ଦେଖୁଛନ୍ତି ଅଧିକ ତାଙ୍କୁ ଦିଅନ୍ତୁ, ଯାହାକୁ ବୁଝୁଛନ୍ତି। ନିଶ୍ୱାସ, ବାୟୁର୍ଯ୍ୟମଗ୍ନି, ଗୀତା ଏତେ ବାସ୍ତବ ଶାସ୍ତ୍ର, ଗୀତା ହେଉଛନ୍ତି ଏତେ ବାସ୍ତବ କଥା କହିଛନ୍ତି ଗୀତାରେ। ବାୟୁ, ବାୟୁ ହେଉଛନ୍ତି ଭଗବାନ, ନିଶ୍ୱାସ ବିନା କୌଣସି ଧର୍ମ କୌଣସି ଜାତି ବଞ୍ଚିପାରିବେନି। ଏବଂ ଯେଉଁମାନେ ମଧ୍ୟ କହୁଛନ୍ତି ଆମେ ଭଗବାନ ବୋଲି କହିବେ, ଆପଣ ଟିକେ 5 ମିନିଟ୍ ନିଅନ୍ତୁ, 1 ମିନିଟ୍ ନିଶ୍ୱାସ ନ ନେଇ ବଞ୍ଚନ୍ତୁ। ବାୟୁ, ବାୟୁର୍ଯ୍ୟମଗ୍ନି, ଅଗ୍ନି, ବିନା ଅଗ୍ନିରେ ଏ ସଂସାରରେ କେହି ବଞ୍ଚିପାରିବେ ନାହିଁ। ଆପଣ କହିବେ ନା ନା, ସିଏ ରୋଷେଇ କରନ୍ତି ଫଳମୂଳ ଖାଉଛନ୍ତି, ପେଟର ଭିତରେ ଥିବା ଜଠରାଗ୍ନି ସେଠି ମଧ୍ୟ ଅଗ୍ନି ଅଛି, ମଣିଷ ଭିତରେ ମଧ୍ୟ ଅଗ୍ନି ରହିଛି, ଅଗ୍ନି ନହେଲେ ଖାଦ୍ୟ ମଧ୍ୟ ହଜମ ହୋଇପାରିବ ନାହିଁ। ବାୟୁର୍ଯ୍ୟମଗ୍ନି, ବରୁଣ, ସମୁଦ୍ର, ଯେଉଁଠି ଲୁଣଯୁକ୍ତ ଜଳ ରହିଛି ସତ, ସିଏ ଭଗବାନ ଏତେ ଚାଲାଖ, ଏତେ ବୁଦ୍ଧି, ଏତେ ବିବେକ ତାଙ୍କ ଭିତରେ ଅଛି, ସୃଷ୍ଟିକି କେମିତି ଦେଖ ଚିନ୍ତା କରି କହିଛନ୍ତି। ସମୁଦ୍ର ପାଣି ମାନେ ସବୁ ନଦୀର ଜଳ ଯାଇକି ସମୁଦ୍ର ଭିତରେ ମିଶିଲା, ପାଣିଟା କେମିତି ହେଇଛି ଲୁଣିଆ, ଯଦି ସେ ପାଣିଟାକୁ ଲୁଣିଆ ନ ହେଇଥାନ୍ତା, ମୁଁ ଆପଣମାନଙ୍କୁ ସତ କଥା କହୁଛି, ସେ ପାଣିଟାକୁ ଯେନତେନ ପ୍ରକାରରେ ସେ ନଷ୍ଟ କରିଥାନ୍ତି। ସେ ପାଣିଟି କେବଳ ବଞ୍ଚିକି ଅଛି କେବଳ ଲୁଣିଆ ବୋଲି ଭଗବାନ ଜାଣିଛନ୍ତି, ଏବଂ ବଞ୍ଚିକି ତ ଅଛି ସିଏ ବଞ୍ଚିଛି ବୋଲି ଆମକୁ କହୁଛି, କାରଣ ସେଇଠୁ କ'ଣ ବାଷ୍ପ ହେବ, ମେଘ ରୂପରେ ଆମ ପାଖକୁ ଆସିବ, ଆମକୁ ବର୍ଷା ରୂପରେ ଆମକୁ କ'ଣ ଦେବ। ସମୁଦ୍ର, ଯେଉଁଠି ସମୁଦ୍ର ଭିତରେ ସବୁକିଛି ଅଛି, ସେଥିପାଇଁ ସମୁଦ୍ର ମନ୍ଥନ କରାଯାଇଥିଲା, ସମୁଦ୍ର ଭିତରେ ସବୁକିଛି ଅଛି, ସମୁଦ୍ରରୁ ଆମେ ସବୁକିଛି ପାଉଛେ। ବରୁଣ ଦେବତା, ଆମେ ଜଳ ପାଉଛେ, ଜୀବନ ପାଇଁ
ବଞ୍ଚିବା ପାଇଁ ଜଳର ଆବଶ୍ୟକ। ଆପଣ କହିଲେ କାହା ପାଇଁ ଜଳର ଆବଶ୍ୟକତା ନାହିଁ, ଜଳ ହିଁ ଜୀବନ, ବିନା ଜଳରେ କେହି ବଞ୍ଚି ପାରିବେ ନାହିଁ। ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଦେବତା ବୋଲି ମାନିଲେ, ବିନା ସୂର୍ଯ୍ୟର ଆପଣମାନେ କହିଲେ କିଏ ବଞ୍ଚିବେ? ବିନା ସୂର୍ଯ୍ୟରେ ମଧ୍ୟ କେହି ବଞ୍ଚିପାରିବେନି। ସମସ୍ତଙ୍କ ପାଇଁ ସୂର୍ଯ୍ୟଙ୍କର କିରଣର ଆବଶ୍ୟକତା ଅଛି। ଆଉ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ହିଁ ଇଏ ଫୁଲ, ଏଇ ଯେଉଁ ଆପଣ ବର୍ତ୍ତମାନ ଦେଖିବେ ଏଇ ଯେଉଁ ଫୁଲଟି, ଏ ଫୁଲର କଲର ସୂର୍ଯ୍ୟଙ୍କର କିରଣ ପଡ଼ିଲେ ହିଁ ହେବ। ବିନା କିରଣରେ ଫୁଲର କଲର ମଧ୍ୟ ଆସିପାରିବେନି। ତାଙ୍କ ପାଖରୁ ଯେଉଁ କଲର ଆସିବ, ତାଙ୍କ ପାଖରୁ ଯିଏ ଯେମିତି ସଂଗ୍ରହ କରେ ସେଭଳିଆ କଲର ହେବ। ଆଉ ଇଏ ସଂସାରରେ ଆମେ ଯାହାଙ୍କୁ ଦେଖୁଛେ, ଜୀବାସ୍ତବ ସ୍ୱରୂପ ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେଲେ ଆମକୁ ଦିନ ରାତିର ଭାବନା ଦେଖେଇଲେ, ଇଏ ସବୁ ଭିତରେ ରହିଛି କ'ଣ? ଭଗବାନଙ୍କର ସ୍ୱରୂପ ରହିଛି। ସେଇଥିପାଇଁ ଦେବତାମାନେ କହୁଛନ୍ତି କ'ଣ? ଦେବତାମାନେ ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରଭୁ, ଦେବତାମାନେ ପ୍ରାର୍ଥନା କରୁଛନ୍ତି, ବାୟୁରେ ଯେଉଁ ମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପିତାମହ ଅର୍ଜୁନ ଠାକୁରଙ୍କ ଆଗରେ ବୋଲିଲେ, ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁ ଧରବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସେଇ ଅନନ୍ତ ମୂର୍ତ୍ତିକୁ, ଅନନ୍ତ ରୂପକୁ ଆପଣ ନମସ୍କାର କରନ୍ତୁ, ତାଙ୍କୁ ଆପଣ ନମସ୍କାର କରନ୍ତୁ। ତାଙ୍କୁ ନମସ୍କାର କରିବା ଦ୍ୱାରା ହିଁ ଆପଣ କୃପା ପାଇବେ। କୃପାର ସାଗର ହେଉଛନ୍ତି ସିଏ। ଭାଗବତ କ'ଣ, ଆମେ କେଉଁଠି ଗତକାଲି କେଉଁଠି ଥିଲେ? ସେଇଠି ଗୋପୀମାନେ କହୁଛନ୍ତି ବଡ଼ ନିର୍ଦ୍ଦୟ, ହଁ ହଁ, ଭାବରେ ପ୍ରେମରେ ଭକ୍ତ ସବୁ କିଛି କହିପାରିବ, ଭଗବାନଙ୍କୁ କହିପାରିବ, ଅଧିକାର ଅଛି। ସେଥିପାଇଁ ତ ଆପଣମାନଙ୍କୁ କହୁଥିଲି ନା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ଭକ୍ତ ଭାବରେ ବନ୍ଧା, ସିଏ ଭକ୍ତମାନଙ୍କର ଜୀବନ ଧନ, ତାକୁ ବାନ୍ଧିବାକୁ ଚେଷ୍ଟା କର। ଆଉ ବାନ୍ଧିବା ଭିତରେ ଆପଣମାନଙ୍କୁ ସବୁବେଳେ ଏ ସେବକ କହୁଛି, କର୍ମ ଦ୍ୱାରା ବାନ୍ଧ, ଜ୍ଞାନ ଭକ୍ତି ଦ୍ୱାରା ବାନ୍ଧ। ଯଦି କିଛି ନ ଜାଣି ତାଙ୍କ ନାମ ଟିକେ କର, କର୍ମ କର, ପର ଚର୍ଚ୍ଚା, ପର ଆଲୋଚନା ଏଇସବୁକୁ ପରିତ୍ୟାଗ କରିବାକୁ ପଡ଼ିବ। ଆଲୋଚନା କର, କିନ୍ତୁ ସମାଲୋଚନା କର ନା, ଆଲୋଚନା କର। ଆମ ପରିବାରରେ ତ ଆମେ ଆଲୋଚନା କରିବନି, ମୁଁ ଗୋଟେ ଭୁଲଟା କରି ଆପଣମାନେ ଆଲୋଚନା କରିବନି କି କଥା, କିନ୍ତୁ ସମାଲୋଚନା କରିବାନି। କେମିତି ଆମେ ଆଲୋଚନା କରି ଜଣଙ୍କୁ ସୁଧାରି ପାରିବା, ଜଣେ ଭଲ ବାଟକୁ ଆଣିବେ ସେ ଚେଷ୍ଟା କରିବା। ଜଣେ ମଦ ପିଉଛି, ତାକୁ ସମାଲୋଚନା କଲେ କ'ଣ ହେବ? ଆପଣ ତାକୁ ଚେଷ୍ଟା କରି କେମିତି ପରିବର୍ତ୍ତନ, ପିଲାଟି ଯେ ମଦ ପିଉଛି, କ'ଣ ପାଇଁ ମଦ ପିଇଲା, କାହିଁକି ମଦ ପିଇଲା, କ'ଣ କଲେ ସେ ମଦଟା ଛାଡ଼ିବ, ସେଇ ଚେଷ୍ଟା କରୁନାହାନ୍ତି। ଆମେ ମଦ ପିଇଲା, ଆମର କ'ଣ ଗଲା କହିଦେଲେ କେମିତି କ'ଣ ହେବ? ଆମକୁ ସୁଧାରିବା ପାଇଁ ପଡ଼ିବ ନା। ଆଉ ଆମେ ସଂସାରରେ ଅଛି ଅନ୍ୟକୁ ସୁଧାରିବା ପାଇଁ, ଅନ୍ୟକୁ ଗଢ଼ିବା ପାଇଁ ଆସିଛି, ନିଜକୁ ଗଢ଼ିବା ପାଇଁ ଆସିଛି। ଆମକୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି। ଭାଗବତ କ'ଣ କହୁଛନ୍ତି, ଯେଉଁମାନେ ଅଭିମାନ କରିଲେ, ଯେଉଁ ଗୋପୀମାନେ ଅଭିମାନ କରି ରାମ ଅବତାରର କଥା କହୁଛନ୍ତି, ଖାଲି କ'ଣ ସେତିକି, କ'ଣ କ'ଣ କରିଛନ୍ତି, ଖାଲି ସେତିକି ନୁହଁ ଯେ ତମେ କହିଲ ଯେ ସେ ଶୂର୍ପଣଖାକୁ ତା ନାକ କାଟିଦେଲେ, ଆଉ କ'ଣ କ'ଣ କରିଛନ୍ତି? ସୀତା ହରାଇ ବେନି ଭାଇ ଖୋଜନ୍ତି ବନେ ବନେ ଯାଇ, ଗୋବିନ୍ଦ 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 ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତା ବାଳି ବାନର ହୋଇ ମହାବଳି, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ଏ ସୁଗ୍ରୀବର ଭାଇ ହେଉଛି ବାଳି, ଯେ ସୁଗ୍ରୀବର ଭାଇ ଯିଏ ମହାବଳି, ସୁଗ୍ରୀବର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ବାଳି। ଏ ବାଳିଙ୍କୁ ସୁଗ୍ରୀବ ପ୍ରତି ସମୟରେ ଡରୁଥିଲେ, ତା କାରଣ ମଧ୍ୟ ଅଛି।
ରାବଣ ଏକ ଚତୁରତା ଖେଳିଲା। ରାବଣ ଦିନେ କ'ଣ କଲା, ସେ ସବୁବେଳେ ତାର ସବୁଆଡ଼େ ଅଧିକାର କରି ନେଇଗଲା। ଏଇ ବାଳିର ମାନେ ବାଳିର ରାଜ୍ୟକୁ ଅଧିକାର କରିବା ପାଇଁ ଶତ ପ୍ରଚେଷ୍ଟା କଲା। କିନ୍ତୁ ବାଳିର ଏତେ ସାମର୍ଥ୍ୟ ଥିଲା ଯେ ସିଏ ବାଳିକୁ ବହୁତ ଭୟ କରେ। କାରଣ ଦିନେ ବାଳି କ'ଣ କଲା ନା, ରାବଣକୁ କାଖରେ ଜାକିକି ନେଇ ଆସିବା, ତା ପିଲାମାନେ ତାକୁ ଦୌଡ଼ାରେ ବାନ୍ଧି କାଳେ ଖେଳିଥିଲେ କାଳେ। ମାନେ ବାଳିର ସାମର୍ଥ୍ୟ ଏତେ ଥିଲା, ସେ ବାନର ସାମର୍ଥ୍ୟ ଏତେ ଥିଲା, ଖାଲି ସାମର୍ଥ୍ୟ ଥିଲା ସେତିକି ଭିତରେ ସୀମିତ ନଥିଲା। ବାଳି ମଧ୍ୟ ସୁଗ୍ରୀବଙ୍କୁ ବହୁତ ଭଲ ପାଉଥିଲେ, ଦୁଇ ଭାଇ ଭିତରେ ବହୁତ ଭଲ ପାଇବା ଥିଲା। ବାଳି ସୁଗ୍ରୀବଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ଏଇ ଭଲ ପାଇବା ଭିତରେ ତାଙ୍କର ସମ୍ବନ୍ଧ, ତାଙ୍କର ମାନେ ଭଲ କଥାବାର୍ତ୍ତା ଆଲୋଚନା ସବୁ ଠିକ୍ଠାକ୍ ଥିଲା। ଦିନକର କଥା, ଗୋଟେ ଜାଗାରେ ସିଏ ବାଳିଙ୍କର ଉପରେ ଗୋଟେ ଅଭିଶାପ ପଡ଼ିଥିଲା ବାନର ସେମାନେ, ତ ତାଙ୍କୁ ଗୋଟେ ଅଭିଶାପ ଯେହେତୁ ଥିଲା, ସିଏ ଗୋଟେ ଜଙ୍ଗଲ ଭିତରୁ ଯାଆନ୍ତି ନାହିଁ। ସେଥିରେ କ'ଣ କରନ୍ତି ନା, ଦୌଡ଼ି ଦୌଡ଼ିକା ଥରେ ଜଣେ ରାକ୍ଷସକୁ ମାରିବା ପାଇଁ ଦୌଡ଼ି ଦୌଡ଼ି ଯାଇଛନ୍ତି ଏବଂ ଗୋଟେ ଗୁମ୍ଫା ଭିତରେ ବସିଯାଇଛନ୍ତି। ସେ ଗୁମ୍ଫା ଭିତରେ ତାଙ୍କର ବହୁତ ଦିନ କାଳେ ଚାଲିଛି ଯୁଦ୍ଧ, ଚାଲିଲା କାଳେ ଅପେକ୍ଷା କରି କରି ସୁଗ୍ରୀବ ଅପେକ୍ଷା କରି କରି ଯେତେବେଳେ ଭାଇ ଫେରିନାହାନ୍ତି, ଦେଖିଲେ ରକ୍ତ ବାହାରିଲା, ଭୟଭୀତ ହେଇକି ଗୋଟେ ବଡ଼ ପଥରଟା କାଳେ ଡେରି ଦେଇକି ପଳାଇ ଆସିଲା। ଆସିଲା ପରେ ରାଜ୍ୟକୁ ଚଲେଇଲେ, ରାଜ୍ୟ ଚାଲିଲା। କିଛି ଦିନ ପରେ ଯୁଦ୍ଧ ସରିକି କାଳେ ତା ଭିତରୁ ବାଳି ଆସିଲା, ଦେଖିଲା ଯେ ରାଜ୍ୟର ରାଜା ହେଇଛନ୍ତି କିଏ ସୁଗ୍ରୀବ। ଭାଇ କହିକି ଡାକିକି ତାରା ସୁଗ୍ରୀବ ଶୁଣିଲା, ତା ଭିତରେ କୁମନ୍ତ୍ରଣା କିଏ ଦେଇଦେଇଛି ଦେଖିକି, ଏବଂ ତାଙ୍କ ପତ୍ନୀକୁ ଦେଖିଲା ପତ୍ନୀ ପାଖରେ ଅଛି, ମନ ଭିତରେ ତାଙ୍କର ମାନେ କ୍ରୋଧ ଆସିଗଲା, ରାଗିଗଲେ ବାଳି। ବାଳି ରାଗି ଯାଇକି ଇଏ ବଡ଼ ବହୁତ କାଳେ ମାରିଛି, ମାରିଲା ପରେ ଜୀବନ ମାରି ଦେଇଥାନ୍ତା, ହନୁମାନ ତାଙ୍କୁ ଆସି ଉଦ୍ଧାର କଲା। କାରଣ ହନୁମାନଙ୍କର ସୁଗ୍ରୀବଙ୍କର ଦୁଇଜଣ ଭଲ ବନ୍ଧୁ, ହନୁମାନ ଏବଂ ସୁଗ୍ରୀବ ଦୁଇଜଣ ଭଲ ବନ୍ଧୁ, ତେଣୁକରି ତାଙ୍କୁ ସିଏ ଉଦ୍ଧାର କରିଦେଲେ। ତାଙ୍କୁ ଉଦ୍ଧାର କରିବା ପରେ ସେଠୁ ତାଙ୍କୁ ପଳାଇ ଆସିବା ପରେ ରାମଚନ୍ଦ୍ର ସେହି ସମୟରେ ଆସିଥିଲେ। ଏକ ସମୟରେ ସେ ବନ୍ଧୁତ୍ୱ ସ୍ଥାପନା କରି ସହଯୋଗ କେମିତି କରିବେ, ରାମଚନ୍ଦ୍ର ସିଏ ହେଉଛନ୍ତି ଭଗବାନ, ସିଏ ପରମ ପୁରୁଷ, ସେ ଜାଣିଛନ୍ତି। ଏଠି ସୁଗ୍ରୀବ କାହିଁକି ସେ ପଥରଟିକୁ ଦେଲା, ସେ କଥା ବାଳି ଶୁଣିନାହାନ୍ତି। ଭାଇ ଭାଇ ଭିତରେ ଉତ୍ତମ ସମନ୍ୱୟ ହେଲାନି। ଆଜି ଯେଉଁଠି ଭାଇ ଭାଇ ଭିତରେ କଳି ଲାଗିଥିବ, ତାର ମୂଳ କାରଣ ଆପଣମାନେ ଭଲ ଭାବରେ ଜାଣିଥାନ୍ତୁ, ତା ମୂଳ କାରଣ ହେଉଛି ଦୁଇ ଜଣଙ୍କ ଭିତରେ ଉପଯୁକ୍ତ କଥାବାର୍ତ୍ତା ହେଇନଥିବେ, ଉପଯୁକ୍ତ ଚିନ୍ତାଧାରା ଆସିନଥିବ। ଅଯଥାରେ କଳି ଲଗେଇକି ଦୁଇ ଭାଇ ଭିତରେ, ହଁ ଭାଇ ତୁ ଏଇ ଭୁଲଟା କରିଛୁ କି ତୋର ଭୁଲ ପାଇଁ ଏହା ହେଇଛି, ସେ କଥା ଆଲୋଚନା ନାହିଁ। କଳି ଝଗଡ଼ା ଲାଗି ତାଙ୍କ ଭିତରେ ମାଡ଼ ଗୋଳା ଲାଗି କ'ଣ ହେଇଛି କିଛି କରିବେ। ଆଉ ତୃତୀୟ ଲୋକଟି ଯିଏ ଥିବ, ସିଏ ଦୁଇ ଭାଇ ଭିତରେ କେମିତି ସମ୍ବନ୍ଧ ସୃଷ୍ଟି ହେବ ସେ କଥା ଚିନ୍ତା କରିବା ପରିବର୍ତ୍ତେ ସିଏ କ'ଣ କହିବେ, ଗାଁରେ ଗୋଟେ କଥା ଟିଆନ୍ତି ଟେକନ୍ତି, ହେ ତତେ କ'ଣ ସିଏ ଏମିତି କହିଦେଲା ବି, ତୁ କ'ଣ କମ କମ ସାମର୍ଥ୍ୟବାନ ନା କ'ଣ, ସେ ଭାଇଟି ତାର କଥା ସାନ ଭାଇଟି ଧନ ନଥିବ, ଇଏ ବିଲବାଡ଼ି ବିକିକି ମଧ୍ୟ ତା ସହିତ କୋର୍ଟ କଚେରୀ ଆଡ଼କୁ ଯିବ। ତୃତୀୟ ଜଣ କ'ଣ କରିବ, ତାଳି ମାରିବ, ଦୁଇ ଜଣ ଭାଇ ଭିତରେ କଳି ଲଗେଇକି ତାଳି ମାରିବ, ଏ କଥା କ'ଣ ଘଟୁନି। ବର୍ତ୍ତମାନ ରୁଷର ଭାଇ କିଏ, ୟୁକ୍ରେନ ଏବଂ ରୁଷ ଦୁଇ ଜଣ ଗୋଟିଏ ଦେଶ ନା, ଆଉ ଭାଇ ଭାଇ ହେଲା ପରେ ତୃତୀୟ ଲୋକ ହେଲା ଆମେରିକା, ସିଏ ତାର କହୁଛି କହେ ତୁ ପାରିବୁନି କ'ଣ ହେଇଛି, ଦେଶଟା ପୁରା ତଳି ତଳାନ୍ତ ହେଇଗଲାଣି, ଦେଶଟା ୟୁକ୍ରେନ ଭଳି ଗୋଟେ ଦେଶ ତଳି ତଳାନ୍ତ ହେଇଗଲାଣି, କିନ୍ତୁ ସିଏ ମୁଣ୍ଡ ନୁଆଁନି, ମୁଁ ମୁଣ୍ଡ ନୁଆଁଇବିନି। ଆରେ ମୁଣ୍ଡଟା କ'ଣ ତମ ନିଜ ପାଇଁ ନୁଆଁଇଥାନ୍ତ, ଇରେ ମୁଣ୍ଡଟା ପରା ତୋର ନିଜ ରାଜ୍ୟ ପାଇଁ ନିଜ ଦେଶ ପାଇଁ ନୁଆଁଇଥାନ୍ତୁ,
ତମେ ରାଜନେତା ହେଲ, ତମେ ନେତା ହେଲ, ନେତୃତ୍ୱ ନେଲ, ବୁଲେଟ୍ ପ୍ରୁଫ୍ ଘରେ ଭିତରେ ରହିଲ, ବୁଲେଟ୍ ପ୍ରୁଫ୍ ଗାଡ଼ି ଭିତରେ ରହିଲ, ତମ ପାଖରେ ସିକ୍ୟୁରିଟି ରହିଲେ, କିନ୍ତୁ ସାଧାରଣ ଜନତାମାନେ, ସାଧାରଣ ପ୍ରଜାମାନେ, ଦେଶର ଜନତାମାନେ ଏ ଦେଶକୁ ସେ ଦେଶକୁ ଲୁଚିକି ଗଲେ, ଲାଭଟା କିଏ ପାଇଲା? ଲାଭ ତୃତୀୟ ଲୋକ ତାଳି ମାରିଲା। ଆଜି ପ୍ରତିଟି ପରିବାର ଭିତରେ ମଧ୍ୟ ଭାଇ ଭାଇ ଭିତରେ ପାଟି ମୁଣ୍ଡ ଲାଗୁଛନ୍ତି, ଅନ୍ୟର କଥାକୁ ଶୁଣିକି ଭାଇ ଭାଇ ଭିତରେ ଆଲୋଚନା କରୁନାହାନ୍ତି। ଏଇ ଆଲୋଚନା ନ କରିଥିବାରୁ, ନ ବୁଝିବାରୁ ବାବୁ ରାମଚନ୍ଦ୍ର ପଛଆଡ଼ୁ ମାରିବା ପାଇଁ ବାଧ୍ୟ ହେଲେ, ଆଉ କରିବି କ'ଣ? ଆଉ ପ୍ରଭୁ ରାମଚନ୍ଦ୍ର ତାର ଶରଣ ନେଇଥାନ୍ତି, ଯୋଦ୍ଧା କ୍ଷତ୍ରିୟ, ବାଧ୍ୟ ହେଲେ ମାରିବା ପାଇଁ। ଆଉ ଭାଗବତ କ'ଣ କହିଲେ? ତାକୁ ବଧିଲା ତୀକ୍ଷ୍ଣ ବାଣେ ସବର ଯେ ସହରିଣେ ଗୋବିନ୍ଦ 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 ବନ୍ଧୁ ଗଳୁଛି କାକଜେ ସନେ ପିଣ୍ଡ ପାଇ ଖାଇ ଚରଣେ ତା ପକାଇ ଗୋବିନ୍ଦ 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 ବନ୍ଧୁ ଗଳୁଛି ମକରନ୍ଦ। ଗୋପୀମାନେ କହୁଛନ୍ତି, ଏଇଭଳି ଭାବରେ କାର୍ଯ୍ୟ ଆମ କୃଷ୍ଣ କରିଛି, ଏଇଭଳି କାର୍ଯ୍ୟ ଆମର ରାମ କରିଛନ୍ତି, ଏମାନେ କମି ନିର୍ଦ୍ଦୟ, ଭଗବାନଙ୍କୁ ନିର୍ଦ୍ଦୟ ହବ, ମାନେ ଭକ୍ତ ଯେତେବେଳେ ମାନେ ଅଭିମାନ କରେ, ବଡ଼ ନିର୍ଦ୍ଦୟର କଥା କହେ। ଏଠି ଆଉ ଗୋଟେ କଥା କ'ଣ କହିଛି, ବାଳିକି କଲା ସେହି ମତ, ଏଡ଼େ ନିର୍ଦ୍ଦୟ ଗୋପୀନାଥ, ସେ କମି ବଡ଼ ନିର୍ଦ୍ଦୟ, ଭଗବାନଙ୍କର କେତେ ନିର୍ଦ୍ଦୟତା, ସେଇ ନିର୍ଦ୍ଦୟତା ହିଁ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ପ୍ରିୟ ସଜ୍ଜ, ଆମେ କଥାକୁ ଭାବରେ ବୁଝିବା, କଥାକୁ ଆମେ ବିଚାର କରିବା, ଯେଉଁ କଥା ଦ୍ୱାରା ଆମ ପରିବାର ଗଢ଼ି ଉଠିବ, ଆମ ପରିଚୟ ଗଢ଼ି ଉଠିବ, ଆମ ସମାଜ ଗଢ଼ି ଉଠିବ, ଆମ ଦେଶ ଶୃଙ୍ଖଳିତ ହେବ, ସେଇ କଥାକୁ ଆମେ ଆଲୋଚନା କରିବା। ମୁଁ ଆପଣଙ୍କ ଆଗରେ ଯଦି ପାଣ୍ଡିତ୍ୟ ଦେଖେଇବି, ଆପଣମାନେ ମୋତେ ପଣ୍ଡିତ କହିବେ, ଆପଣମାନଙ୍କୁ ଆନନ୍ଦ ହେବ, କିନ୍ତୁ ସମାଜ ଭିତରେ ଯଦି ଆପଣମାନଙ୍କ ପରିବାର ଗଠନ ରହିପାରିବ, ଆପଣମାନଙ୍କର ମୋ ଯୁବପିଢ଼ିମାନଙ୍କର ଭବିଷ୍ୟତ ଯଦି ମାନେ ଗଢ଼ା ନ ହୋଇପାରିବ, ସେମାନେ ଯଦି ମଦ୍ୟମାଦକଠାରୁ ଦୂରେଇ ନ ରହିବେ, ତାହେଲେ ମୁଁ କହିବି, ମୁଁ ଯାହା କହୁଛି ଭଲ କହୁଛି, ଆପଣମାନେ ତାଳି ମାରିଲେ ବହୁତ ଭଲ ହେଲା, ମୁଁ ଏଥିରୁ ମୋତେ ମିଳିବ କ'ଣ? ପରା ସମାଜକୁ ଆସିଛି ଏଇ କଥା ଆଲୋଚନା କରିବା ପାଇଁ, ସମାଜକୁ ସଂସ୍କାର କରିବା ପାଇଁ। ଭାଗବତ କହୁଛନ୍ତି ସମାଜ ପାଇଁ ହିଁ ଏ ଭାଗବତ ତିଆରି ହେଇଛନ୍ତି, ସମାଜକୁ ତିଆରି କରିବା ପାଇଁ ସାଧୁ ସନ୍ଥମାନେ ଜ୍ଞାନୀ ଗୁଣୀମାନେ ଆସିଛନ୍ତି। କେବଳ ଜ୍ଞାନୀ ଗୁଣୀ ହେବା ଭିତରେ ଆମେ ତ ହଜିଯିବା, କେବଳ ଏଇଟି ଭିତରେ ରହିଯିବେ। ଆପଣ ଶୁଣିବେ, ମୁଁ କହିବି, ହେବ ବୋଲି ଏ ସେବକ କହିବା ସହିତ ଏ ସେବକ ନିଜକୁ ପରିବର୍ତ୍ତନ କରିବ। ଯଦି ଭୁଲ କିଛି ଥିବ, ଆପଣମାନେ ମଧ୍ୟ ନିଜକୁ ପରିବର୍ତ୍ତନ କରିବେ, ନିଜ ପରିବାର ଭିତରେ ଥିବା ଭାଇ ଭାଇ କଳହକୁ ପରିତ୍ୟାଗ କରିବେ, ସେ କଳହକୁ ପରିତ୍ୟାଗ କରି ନିଜ ଜୀବନକୁ ଗଢ଼ିବେ, ଗଢ଼ିବା ସହିତ ନିଜର ଭବିଷ୍ୟତକୁ ଗଢ଼ିବେ, ଏବଂ ଆନନ୍ଦରେ କହିବେ, ଭାବରେ ଭାଗବତ ଶୁଣିବେ। ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା। ଭାବରେ ଭାବରେ ଭାଗବତ।